ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ ଆପଣମାନେ ଜାଣିଛନ୍ତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଧୁ ଓଡ଼ିଶାର ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଅଛି। ଏହି ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ନାୟକ ବିଶ୍ୱଜିତ ଆପଣମାନଙ୍କ ନିକଟରେ ସାଧାରଣ ସମ୍ପାଦକ ଭାବରେ ଦଣ୍ଡାୟମାନ। ମୁଁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ନିହାତି ଆବଶ୍ୟକ କରୁଅଛି। ମୁଁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ପାଇଲେ ମୁଁ ନିଜର ଏହି ନିର୍ବାଚନ ରୂପକ ମହାବୈତରଣୀକୁ ପାର ହେଇପାରିବି। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ମଧ୍ୟରୁ 2 ମିନିଟ୍ ମୋ ପାଇଁ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିର ଉପକୃତ ହେବି।